ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣନ୍ତି ଜଗନ୍ନାଥ କିଏ, କୋଉଠୁ ଆସିଲେ, କିପରି ଭାବରେ ପୁରୀରେ ପ୍ରତିଷ୍ଠା ହେଲେ, କ'ଣ ପାଇଁ ତାଙ୍କ ଶରୀର ଅଧାଗଢ଼ା? ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କ ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ରହିଥିବା ସମସ୍ତ ରହସ୍ୟକୁ କହିବି। ସେଥିପାଇଁ ସମସ୍ତ ପାର୍ଟ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ପ୍ରଥମ ପାର୍ଟରେ ଦେଖିବା ଜଗନ୍ନାଥ କିଏ, କୋଉଠୁ ଆସିଲେ, କିପରି ଭାବରେ ପୁରୀରେ ପ୍ରତିଷ୍ଠା ହେଲେ। ଆପଣମାନେ ସମସ୍ତେ ଜାଣନ୍ତି ଜଗନ୍ନାଥର ଅର୍ଥ ହେଉଛି ଜଗତର ନାଥ, ଅର୍ଥାତ୍ ଏ ସୃଷ୍ଟିର କର୍ତ୍ତା। ହିନ୍ଦୁ ଧର୍ମ ଅନୁସାରେ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ରୂପ, କିନ୍ତୁ ଆମେ ସମସ୍ତେ ଦେଖିଛେ ଜଗନ୍ନାଥଙ୍କର ରୂପ ସାଧାରଣ ମୂର୍ତ୍ତି ପରି ନୁହେଁ। ଏହା ହେଉଛି ଗୋଟିଏ ଦାରୁ ଦେବତା। ପୁରାଣ ଓ ଲୋକକଥା ଅନୁସାରେ ଜଗନ୍ନାଥଙ୍କ ପୂଜା ଆରମ୍ଭ ହେବା ପୂର୍ବରୁ ଗୋଟେ ଦେବତା ଥିଲେ ଯାହାଙ୍କର ନାମ ଥିଲା ନୀଳମାଧବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ନୀଳମାଧବ କୋଉଠି ଥିଲେ ଓ ତାଙ୍କୁ ପୂଜା କିଏ କରୁଥିଲେ? ଆଜି ଆମେ ସେ ସମସ୍ତ ବିଷୟରେ ଜାଣିବା। ପୁରାଣରେ ଲେଖା ଅଛି ଯେ ଏହି ନୀଳମାଧବକୁ ପୂଜା କରୁଥିଲେ ଜଣେ ଶବର ଆଦିବାସୀ ଲୋକ। ଏହି କଥାଟି ଜଗନ୍ନାଥଙ୍କର ମୂଳ ଇତିହାସକୁ ଅଧିକ ରହସ୍ୟମୟ ଓ ଆଶ୍ଚର୍ଯ୍ୟଚକିତ କରେ, କାରଣ ଏଠି ଭକ୍ତି ଓ ଜନଜାତି ପରମ୍ପରା ମିଶିଯାଏ। ତେଣୁ ଆମେ ପ୍ରଥମେ ଜଗନ୍ନାଥଙ୍କ ବିଷୟରେ ଜାଣିବା ଆଗରୁ ନୀଳମାଧବଙ୍କ ବିଷୟରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ନୀଳମାଧବ କିଏ, ତାକୁ କିଏ ପୂଜା କରୁଥିଲେ, କୋଉଠି ରହୁଥିଲେ, ସମସ୍ତ କଥା ଜାଣିପାରିବେ। ଅନେକ ଲୋକ ନୀଳମାଧବଙ୍କୁ ଶ୍ରୀକୃଷ୍ଣଙ୍କର ରୂପ ବୋଲି କହିଛନ୍ତି ଏବଂ ଅନେକ ପୁରାଣରେ ମଧ୍ୟ ନୀଳମାଧବଙ୍କୁ ଶ୍ରୀକୃଷ୍ଣଙ୍କର ରୂପ ବୋଲି ଲେଖାଯାଇଛି। ଏହାର କାରଣ ହେଉଛି ନୀଳ ମାନେ ନୀଳବର୍ଣ୍ଣିତ ଓ ମାଧବ ମାନେ କୃଷ୍ଣ, ସେଥିପାଇଁ ନୀଳମାଧବଙ୍କୁ କୃଷ୍ଣ ବୋଲି କୁହାଯାଇଛି। ତାହେଲେ ପ୍ରକୃତରେ ନୀଳମାଧବ ରହୁଥିଲେ କୋଉଠି? ପୁରାଣରେ କୁହାଯାଇଛି ଯେ ପ୍ରକୃତରେ ନୀଳମାଧବ ଗୋଟିଏ ଗୁପ୍ତ ଜଙ୍ଗଲ ଭିତରେ ରହୁଥିଲେ। ସେଇ ଗୁପ୍ତ ଜଙ୍ଗଲ ଭିତରେ ଗୋଟେ ପାହାଡ଼ର ଗୁପ୍ତ ଗୁମ୍ଫାରେ ରହୁଥିଲେ, ଯୋଉଠିକୁ ସାଧାରଣ ଲୋକ ପହଞ୍ଚି ପାରିବେ ନାହିଁ। ସେ ଜାଗା କିଏ କହନ୍ତି ନୀଳାଚଳ, ଆଉ କିଏ କହନ୍ତି ନୀଳଗିରି। ଏବେ ଆମେ ଜାଣିବା ସେଇ ନୀଳମାଧବଙ୍କୁ ପୂଜା କିଏ କରୁଥିଲେ। ଆଶ୍ଚର୍ଯ୍ୟର କଥା, ନୀଳମାଧବଙ୍କୁ ପୂଜା କରୁଥିଲେ ଜଣେ ଶବର ଜାତିର ଲୋକ। ଆପଣମାନେ ଜାଣିଛନ୍ତି କିଏ ସେ ଶବର ଜାତିର ଲୋକ? ସେ ଜବର ଜାତିର ଲୋକ ହେଉଛି ବିଶ୍ୱାବସୁ। ତାଙ୍କ ନାମ ହେଉଛି ବିଶ୍ୱାବସୁ। ସେ ଶବର ଜାତିର। ସେ ଗୁପ୍ତ ଭାବରେ ନୀଳମାଧବଙ୍କୁ ଭୋଗ ଦେଉଥିଲେ ଆଉ ପୂଜା ମଧ୍ୟ କରୁଥିଲେ। ଏଠି ଆସେ ଜଗନ୍ନାଥ ଧର୍ମର ଅସଲ ଶକ୍ତି। ଭଗବାନ କେବେ ହେଲେ ଜାତି ଦେଖନ୍ତି ନାହିଁ, ଯୋଉଟା ଆପଣମାନେ ଜାଣନ୍ତି। ଭଗବାନ ସବୁବେଳେ ଦେଖନ୍ତି ଭକ୍ତି। ଦିନକର ଘଟଣା, ହଠାତ୍ ଦିନେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ମହିମା କଥା ଜାଣିବାକୁ ପାଇଲେ ଏବଂ ସେ ମଧ୍ୟ ସ୍ୱପ୍ନ ମଧ୍ୟ ଦେଖିଥିଲେ ନୀଳମାଧବଙ୍କୁ ନେଇକି। ତାପରେ ସେ ମନେ ମନେ ସିଦ୍ଧାନ୍ତ ନେଲେ କି ମୁଁ ଏହି ଦେବତାଙ୍କୁ ଯେମିତି ହେଲେ ଦର୍ଶନ କରିବି। ସେଇଟା ରହିଲା ତାଙ୍କର ଲକ୍ଷ୍ୟ। କିନ୍ତୁ ସମସ୍ୟା ଥିଲା, ସେ ଜାଗା ଗୁପ୍ତ ଥିଲା ଯୋଉଠି ରହୁଥିଲେ ନୀଳମାଧବ। ନୀଳମାଧବ ରହୁଥିବା ଜାଗାଟି ଗୁପ୍ତ ଥିବାରୁ କେହି ମଧ୍ୟ ତାର ସନ୍ଧାନ ପାଉନଥିଲେ ସେ ଦେବତା କୋଉଠି ଅଛନ୍ତି। ପ୍ରକୃତରେ ସେତେବେଳର ଲୋକମାନେ ମଧ୍ୟ ଜାଣିନଥିଲେ ଯେ ନୀଳମାଧବ ବୋଲି ଜଣେ ଦେବତା ଅଛନ୍ତି। ନୀଳମାଧବକୁ କେବଳ ଜଣିଏ ହିଁ ଜାଣିଥିଲେ, ଯିଏ ହେଉଛନ୍ତି ଶବର ବିଶ୍ୱାବସୁ, ଯିଏକି ନୀଳମାଧବଙ୍କୁ ପୂଜା କରୁଥିଲେ ଓ ଗୁପ୍ତରେ ଭୋଗ ଲଗାଉଥିଲେ। ହଠାତ୍ ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପଣ୍ଡିତଙ୍କୁ ପଠାଇଥିଲେ ଜଙ୍ଗଲକୁ। ସେ ଜଙ୍ଗଲକୁ ଯାଇଥିବା ପଣ୍ଡିତ ଜଣଙ୍କ ନାମ ଥିଲା ବିଦ୍ୟାପତି। ବିଦ୍ୟାପତି ଜଙ୍ଗଲରେ ଘୁରୁଥିଲା ବେଳେ ହଠାତ୍ ଦିନେ ସାକ୍ଷାତ ହେଇଥିଲା ତାଙ୍କର ଶବର ବିଶ୍ୱାବସୁ ସହ, ଯିଏକି ନୀଳମାଧବଙ୍କୁ ଗୁପ୍ତ ଜାଗାରେ ପୂଜା କରୁଥିଲେ ଓ ଗୁପ୍ତ ଭାବରେ ଭୋଗ ଲଗାଉଥିଲେ। କିନ୍ତୁ ନୀଳମାଧବ ବିଶ୍ୱାବସୁଙ୍କୁ ସ୍ୱପ୍ନରେ ଆସି ଏହି ଜାଗା କାହାକୁ ନ କହିବାକୁ କହିଥିଲେ। ସେ କହିଥିଲେ, ଯଦି ଏହି ଜାଗା ବିଷୟରେ ବିଶ୍ୱାବସୁ ଛଡ଼ା ଆଉ କେହି ଜାଣନ୍ତି ତାହେଲେ ସିଏ ଏ ଜାଗା ପରିତ୍ୟାଗ କରିବେ, ଅର୍ଥାତ୍ ଏ ଜାଗାରୁ ସେ ଚାଲିଯିବେ। ପରେ ଏମିତି କିଛି ଘଟଣା ଘଟିଥିଲା ଯୋଉଥିପାଇଁ ନୀଳମାଧବ ସେଠାରୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ସୃଷ୍ଟି ହେଇଥିଲା। ଏସବୁ କଥା ଜାଣିବା ପାଇଁ, ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।